ଚଳିତ ବର୍ଷ ରେଶମ ସହରରେ ହେବ ନା ନାହିଁ ଦ୍ୱନ୍ଦ୍ୱରେ ଅଛନ୍ତି ବ୍ରହ୍ମପୁରବାସୀ, ଯେଉଁଭଳି ଭାବରେ ଦୁର୍ଗା ପୂଜା ହେବ କି ନାହିଁ ଏହାକୁ ନେଇକି ବିଭିନ୍ନ ପୂଜା କମିଟି ତରଫରୁ ମଧ୍ୟ କେଉଁଭଳି ଭାବରେ ପୂଜା ହେବ, ଯେମିତିକି ଆମେ କହିପାରିବା ସାମାଜିକ ଦୂରତାକୁ ଅବଲମ୍ବନ କରି ଚଳିତ ବର୍ଷ କେମିତି ପୂଜା କରାଯାଇପାରିବ ସେଥିପାଇଁ ଜିଲ୍ଲା ପ୍ରଶାସନ କେମିତି ଅନୁମତି ଦେବ ତାକୁ ନେଇକି ବର୍ତ୍ତମାନ ଉପଜିଲ୍ଲାପାଳଙ୍କ ଜରିଆରେ ମଧ୍ୟ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବାକୁ ଆସିଛନ୍ତି। କୋର୍ଟପେଟାର ମଧ୍ୟ ପୂଜା କମିଟି ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣର ସଂଖ୍ୟା ଆସ୍ତେ ଆସ୍ତେ କମିବାରେ ଲାଗିଛି, ଆହୁରି ଦୀର୍ଘ ଦିନ ମଧ୍ୟ ରହିଛି ଯେ ଯେଉଁଭଳି ଭାବରେ ଶାରଦୀୟ ଦୁର୍ଗାପୂଜା କେମିତି ଦୁର୍ଗାପୂଜା ହୋଇପାରିବ ସାମାଜିକ ଦୂରତାକୁ ରଖି। ଆଜ୍ଞା କ'ଣ କହିବେ, ଦାବି କ'ଣ ରହିଛି ଆଜି ମାଆଙ୍କ ପୂଜା ପାଇଁ, କେମିତି କ'ଣ ପାଳନ କରିବେ, ଜିଲ୍ଲା ପ୍ରଶାସନ କେମିତି ଅନୁମତି ଦେବ ବୋଲି ଆପଣ ଆଶା କରୁଛନ୍ତି? ନାଇଁ, ପ୍ରଥମ କଥା ହେଲା ପ୍ରତ୍ୟେକ ବର୍ଷ ଦୁର୍ଗାପୂଜା ଗୋଟେ 5-10 ଦିନ ଥିବ, ସେ ସମୟରେ ସକଳଙ୍କର ଗୋଟେ ମିଟିଂ ଡକାଯାଉଥିଲା। ସେତେବେଳେ ଆମେ ଭାବୁଥିଲୁ ସେ ଅଟୋମେଟିକ୍ ସେଇଠି ଗୋଟେ ବିଲ୍ ପାସ୍ ହେଉଥିଲା, ସେଇଠି ଆମର ଏଜେଣ୍ଡା ପାସ୍ ହେଇଯାଉଥିଲା, ସେଇଠି ଆମେ କେମିତି ପରମିସନ୍ ମିଳିବ, କେମିତି ଆମକୁ ମାଇକ୍ ପରମିସନ୍ ସବୁ ଜାଗା ପରମିସନ୍ ଆମକୁ ମିଳିଯାଉଥିଲା, ଇଲେକ୍ଟ୍ରିକ୍ ପରମିସନ୍ ସବୁ ମିଳୁଥିଲା। କିନ୍ତୁ ଏ ବର୍ଷ ଯେଉଁପରି ଭାବରେ ଦ୍ୱନ୍ଦ୍ୱ ଲାଗିଛି ଦୁର୍ଗାପୂଜା ହେବ କି ନାହିଁ ବୋଲି ଆମେ ଚିନ୍ତାରେ ଅଛୁ। ଯଦି ଆମକୁ ସମୟ ଥାଉ ଥାଉ ଯଦି ଆମକୁ ଅନୁମତି ନଦେବେ ତାହେଲେ ଆମେ ମୂର୍ତ୍ତି ପୂଜା ଗଠନ ଦେଇପାରୁନୁ, ଆମର ଯେଉଁ ସେ ଆବଶ୍ୟକ ଗୋସାଇମାନଙ୍କ ସହିତ ଆମେ ସବୁ କଥାବାର୍ତ୍ତା ହେଇପାରୁନୁ, କାହା ସହିତ କିଛି କାରବାର କହି ହେଉନି। ବର୍ତ୍ତମାନ କ'ଣ ଆଶା କରୁଛନ୍ତି? ନାଇଁ, ଆଶା ଏଥିପାଇଁ କରୁଛୁ, ଯଦି ଆପଣ ଯଦି ଅନୁମତି ଦେବେ ତାହେଲେ ଆମେ କୌଣସି ପ୍ରକାର ସାମାଜିକ ବିଶୃଙ୍ଖଳା ସୃଷ୍ଟି ନ କରିକି ସାମାଜିକ ଦୂରତା ରକ୍ଷା କରିକି ଆମେ ମାଆଙ୍କୁ ପୂଜା କରିବୁ। ଯଦି ସେତିକି ନ ହେବ ମଧ୍ୟ ଯଦି ଆପଣ ସେମାନେ କହିବେ ମୂର୍ତ୍ତି ନ ପୂଜା କରିବେ ମଧ୍ୟ, ଆମର ଘଟ ପୂଜା ଅଛି, ଘଟ ହେଉଛି ମେନ୍, ମୂର୍ତ୍ତି ହେଉଛି କ'ଣ ନା ଦର୍ଶକମାନଙ୍କୁ ଦେଖିବା ପାଇଁ ମୂର୍ତ୍ତି ଅଛି, କିନ୍ତୁ ଘଟ ପୂଜାକୁ ମଧ୍ୟ ଅନୁମତି ଦେଲେ ଆମେ ଘଟ ପୂଜା କରି ଶାନ୍ତି ଶୃଙ୍ଖଳା ସହିତ ସେଥିପାଇଁ ଲାଇଟ୍ ବିଜୁଳି ଲାଇଟ୍ କି ମାଇକ୍ ଭାବେ କୌଣସି ପ୍ରକାର ମଧ୍ୟ ଶବ୍ଦ କରିବେ ନାହିଁ, ଯେ ଯେଉଁଭଳି ଭାବରେ ଲୋକମାନେ ଯେମିତିକି ଦର୍ଶକ ଯେଉଁ ଭକ୍ତମାନେ ରହିଛନ୍ତି ସେଇ ଭକ୍ତମାନେ ମଧ୍ୟ ଆସିବେ ନାହିଁ, ଯାହାକୁ ନେଇକି ଯେମିତି ଯେଉଁ ରୀତିନୀତି ରହିଛି ସେଇ ରୀତିନୀତି ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା କରିବାରେ ମଧ୍ୟ ସେମାନେ ଯେମିତିକି ଆଶା ପୋଷଣ କରିଛନ୍ତି ଯେମିତି ଜିଲ୍ଲା ପ୍ରଶାସନ ଅନୁମତି ଦେବ। ଆଜ୍ଞା କ'ଣ କହିବେ, ପ୍ରତ୍ୟେକଟି ପୂଜା କମିଟି ଯେଉଁଭଳି ଭାବରେ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି ମାଆଙ୍କର ପୂଜା କରିବା ପାଇଁ, କାହିଁକିନା କାହିଁ କେଉଁ ବର୍ଷରୁ ମଧ୍ୟ ବ୍ରହ୍ମପୁରର ବିଭିନ୍ନ ସହରରେ ମଧ୍ୟ ଦୁର୍ଗାପୂଜା ହୋଇଥାଏ, ଚଳିତ ବର୍ଷ ମନରେ ଦ୍ୱନ୍ଦ୍ୱ ରହୁଥିବ ଯେ କେମିତି ଦୁର୍ଗାପୂଜା ହେବ, ଜିଲ୍ଲା ପ୍ରଶାସନ ଅନୁମତି ଦେବ ନା ନାହିଁ, କାହିଁକିନା ଯେହେତୁ ଟ୍ୱିନ୍ ସିଟ୍ରେ ମଧ୍ୟ ଦୁର୍ଗାପୂଜା ହେବ, କୌଣସି ପ୍ରକାର ଆଡ଼ମ୍ବନ କରାଯିବ ନାହିଁ, ତ ବ୍ରହ୍ମପୁର ସହର କଥା କହିବା, କ'ଣ ଆଜି ଦାବି ଉପସ୍ଥାପନ କରିଛନ୍ତି, କେତେ ଆଶା ରଖିଛନ୍ତି? ମାଆଙ୍କ ଆସ୍ଥା, ମାଆଙ୍କର ପୁରା ଆସ୍ଥା ଅଛି ଯେ ଆମକୁ ଅନୁମତି ମିଳିବ, ସାମାଜିକ ଦୂରତ୍ୱ ଆଉ ସବୁଗୁଡ଼ାକ ନିୟମ ପାଳନ କରିକି ମାଆଙ୍କ ପୂଜା କରିବା ପାଇଁ ଆମେ ଦାବି ରଖିଛୁ। ଉପଜିଲ୍ଲା ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବି ରଖିଛୁ। ମୁଁ ଭାବୁଛି ଯେମିତି କଟକ ଭୁବନେଶ୍ୱରରେ ଆମ ଅନୁମତି ମିଳିଛି କିଛି ନିୟମ କାନୁନ ମାନିକି ଏସବୁ କରିକି କୋଭିଡ୍ ନିୟମ ମାନିକି ସେମିତି ଆମେ ଏଇଠି କରିବୁ ବୋଲି ଆଶା ରଖିଛୁ। ନିଶ୍ଚିତ ଭାବେ ଯେମିତିକି ସେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି, ପୂଜା ଯେଉଁ ପୂଜା ମଣ୍ଡପର ପୂଜା କମିଟି ମାନେ ରହିଛନ୍ତି ସିଧାସଳଖ ଆଜି ଆସିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟକୁ। ଯେତେବେଳେ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ ସେଇ ମାଆଙ୍କର ପୂଜା ଅର୍ଚ୍ଚନା ସମୟରେ ନିଶ୍ଚିତ ଭାବେ ଗୋଟେ ପ୍ରତ୍ୟେକଟି ଲୋକମାନେ ଆଶା କରିଥାନ୍ତି ଯେ ବ୍ରହ୍ମପୁର ସହରରେ ଆମେ ମଧ୍ୟ କେମିତି ଦୁର୍ଗା ପୂଜାର ଅନୁଭୂତି ଆଣିପାରିବୁ, କେମିତି ଦର୍ଶନ କରିପାରିବୁ। ତ ନିଶ୍ଚିତ ଭାବେ ଭକ୍ତମାନେ ତ ଆସିପାରିବେ ନାହିଁ, କିନ୍ତୁ ମାଆଙ୍କର ଘଟ ପୂଜା ଟିକିଏ ହୋଇପାରିବ ସେତିକି ମଧ୍ୟ ଲୋକମାନେ ଆଶା ରଖିଛନ୍ତି, ଚିନ୍ତା କରୁଛନ୍ତି ଯେ ଜିଲ୍ଲା ପ୍ରଶାସନ ଅନୁମତିଟେ ମିଳିବ ବୋଲି। ମୁଁ ଭାବୁଛି ଅନୁମତି ନିଶ୍ଚୟ ଦେବେ, କାରଣ କଟକ ଭୁବନେଶ୍ୱର ତାଙ୍କୁ ଅନୁମତି ମିଳିସାରିଲାଣି। ଆମର ଏଠି ଯେହେତୁ ଗଞ୍ଜାମରେ ଯାହା ଯେଉଁ ପ୍ରକାର ବଢ଼ି ଚାଲିଥିଲା ବର୍ତ୍ତମାନ ପୁରାପୁରି 0% ଅଛି କରୋନା ସଂଖ୍ୟା, ସେଥିପାଇଁ ନିଶ୍ଚିତ ଭାବେ ଗୋଟେ ଆଶା ଅଛି ଯେ ନିଶ୍ଚିତ ଭାବେ ମାଆଙ୍କର ପୂଜା ହୋଇପାରିବ। ସାର୍, ଗୋଟିଏ କଥା ହେଉଛି ମାଆଙ୍କର ଦୟା ଥିଲେ ନିଶ୍ଚିତ ଭାବେ, ମାଆଙ୍କର କରୋନା ଥିଲେ ପୂଜା ନିଶ୍ଚିତ ଭାବେ ହୋଇପାରିବ, ତାକୁ କିଏ ଅଟକାଇ ପାରିବ ନାହିଁ। ତ ଜିଲ୍ଲା ପ୍ରଶାସନ ଏମିତି କିଛି ମୋଡ଼କୁ ଆସିବ କି ଯେମିତିକି ଗଞ୍ଜାମ ଜିଲ୍ଲାରେ ମଧ୍ୟ ପୂଜା ହୋଇପାରିବ ବୋଲି? ନିଶ୍ଚିତ, କରୋନାର ଯେଉଁ କରୋନା ଭଳି ଗୋଟେ ରାକ୍ଷସ ତିଆରି ହୋଇଛି ସାରା ଭାରତ କ'ଣ ପୃଥିବୀରେ ମାନବ ସମାଜକୁ ଧ୍ୱଂସ ବିଧ୍ୱଂସ କରୁଛି, ଆଜି ତା ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ କମି କମି ଆସୁଛି। ମାଆଙ୍କର ଆବିର୍ଭାବରେ ନିଶ୍ଚୟ ଏଇ ରାକ୍ଷସ ରୂପୀ କରୋନା ନିଶ୍ଚୟ ମୁକ୍ତ ହେବ, ଗଞ୍ଜାମ ଜିଲ୍ଲା କ'ଣ ସାରା ପୃଥିବୀ ପୃଷ୍ଠ ମାନବ ସମାଜ କରୋନା ରୋଗରୁ ମୁକ୍ତ ହେବେ, ଏହା ମାଆଙ୍କର ଆଶୀର୍ବାଦ ଦରକାର। ଆଉ ମାଆଙ୍କର ନିଶ୍ଚିତ ରୂପେ କରୋନା ଅଛି, ପ୍ରଶାସନର କଣ୍ଠରେ ନିଶ୍ଚୟ ମାଆ ବସିବେ ଆଉ ସେ ପୂଜା ଆରାଧନା ସମସ୍ତେ ମଧ୍ୟ ଆଶା ପୋଷଣ କରିଛନ୍ତି। ସାର୍, ଶେଷ ପ୍ରତିକ୍ରିୟା ନେବି,
ବର୍ଷକ ପରେ ବର୍ଷ ସେଇ ଦୁର୍ଗା ପୂଜା ଆସିବ, ସେତିକି ଦିନ ପୂଜା ହେବ, ମାଆଙ୍କର ଘଟ ପୂଜା, ମାଆଙ୍କର ସକାଳର ଆଳତୀ ଟିକେ ପାଇଁ ସମସ୍ତେ ମଧ୍ୟ ଚାତକ ପରି ଚାହିଁ ବସିଥାନ୍ତି। କେମିତି କ'ଣ ବନ୍ଦୋବସ୍ତ କରିଛନ୍ତି, କେମିତି କ'ଣ ପୂଜା ହୋଇପାରିବ, ଯେହେତୁ ଗୋଟିଏ ପଟେ ମହାମାରୀ ଅନ୍ୟପଟେ ମାଆଙ୍କର କରୋନା ଥିଲେ ନିଶ୍ଚିତ ଭାବରେ ପୂଜା ହୋଇପାରିବ। ତ ଜିଲ୍ଲା ପ୍ରଶାସନ ଉପରେ ସବୁକିଛି ଶେଷ କଥା ରହିଲା। ତ ଏଇ ଆଶା ରଖୁଛନ୍ତି ଯେ କ'ଣ ଆଶା ରଖୁଛନ୍ତି ଯାହାଦ୍ୱାରା କି ପୂଜା ନିଶ୍ଚିତ ଭାବେ ହୋଇପାରିବ, ସମଗ୍ର ବିଶ୍ୱରେ ବା ସମଗ୍ର ଦେଶରେ ବ୍ରହ୍ମପୁରବାସୀ ମଧ୍ୟ ମାଆଙ୍କୁ ଚଳିତ ବର୍ଷ ମଧ୍ୟ ଦୁର୍ଗା ପୂଜା ହୋଇପାରିବ, ସେମାନେ ଘରେ ରହିକି ଦର୍ଶନ କରିପାରିବେ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କୁ ଯେ ପୂଜା ବିଷୟରେ ଆଜି ଆପଣ ଯେଉଁ ଆସିଛନ୍ତି ସେଥିପାଇଁ ମୋର ଧନ୍ୟବାଦ। ଦେଖନ୍ତୁ ସରକାରର ସବୁ ନିୟମକୁ ଆମେ ପାଳନ କରୁଛୁ ଆଉ ମାନିବୁ ମଧ୍ୟ। ଦୁର୍ଗା ପୂଜା ହେଉଛି ଆମ ହିନ୍ଦୁ ଧର୍ମର ବଡ଼ ପର୍ବ, ହିନ୍ଦୁ ଧର୍ମର ବଡ଼ ପର୍ବ ଦୁର୍ଗା ପୂଜା। ଯେକୌଣସି ପ୍ରକାରର ଗାଇଡ଼ଲାଇନ୍ କରିକି ଆମକୁ ପୂଜା କରିବାକୁ ଦେଲେ ଭକ୍ତମାନେ ଉପକୃତ ହେବେ, ଏବଂ ତା ସଙ୍ଗେ ସଙ୍ଗେ ଏଇ ଯେଉଁ ଆମର ଦୁର୍ଗା ପୂଜା ମୂର୍ତ୍ତି କରିବାକୁ ତ ସମୟ ଦେଇ ନାହିଁ, ଏବେ ବର୍ତ୍ତମାନ ଘଟ ପୂଜା କରିବାକୁ ଦେଲେ ମଧ୍ୟ ଆମେ ଘଟ ପୂଜା କରିବୁ। ଏହାପୂର୍ବରୁ କଟକ ଭୁବନେଶ୍ୱରରେ ମଧ୍ୟ ଆଦେଶ ଦେଇସାରିଛନ୍ତି, ସେଥିପାଇଁ ଏ ବର୍ଷ ମଧ୍ୟ ଆମର ବ୍ରହ୍ମପୁରରେ ମଧ୍ୟ ଦିଆଯାଉ, ସେତିକି ମୁଁ ଆମେ କଲେକ୍ଟର ପାଖରେ ଦାବି ରଖୁଛୁ। ନିଶ୍ଚିତ ଭାବେ ଯେମିତିକି ଆମେ ଶୁଣୁଥିଲେ ପ୍ରତ୍ୟେକଟି ପୂଜା ମଣ୍ଡପର କମିଟମାନେ ସେମାନେ ମଧ୍ୟ ଯେଉଁଭଳି ଭାବରେ ଆଶା ପୋଷଣ କରିଛନ୍ତି, ଚଳିତ ବର୍ଷ ମଧ୍ୟ ରେଶମ ସହରରେ ହୁଏତ ଆଡ଼ମ୍ବରପୂର୍ଣ୍ଣ ନ ହେଉ କିନ୍ତୁ ନିରାଡ଼ମ୍ବରରେ କେମିତି ପୂଜା ହୋଇପାରିବ, ମାଆଙ୍କର ଟିକେ ଦର୍ଶନ ମିଳିବ, ପ୍ରତ୍ୟେକଟି ଶ୍ରଦ୍ଧାଳୁ ବା ପ୍ରତ୍ୟେକଟି ଭକ୍ତ ସେମାନେ ଘରେ ରହିକି ଦର୍ଶନ କରିପାରିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାୟକ, ଅର୍ଗସ୍ତ।